ସମ୍ବଲପୁରରେ ରାସ୍ତାଘାଟ ପିଇବାର ପାଇଁ ସ୍ୱାସ୍ଥ୍ୟର ପରିମଳ ବ୍ୟବସ୍ଥା ସୁଧରିବା ଏଥିଲାଗି ବଡ଼ ଦିନର ମିଆଦୀ ମାଷ୍ଟର ପ୍ଲାନ୍ ତୟାର କରିବା ଲାଗି ଜିଲ୍ଲା ପ୍ରଶାସନକେ ପରାମର୍ଶ ଦିଆଯାଇଛି। ସମ୍ବଲପୁରକେ ଗୋଟେ ଶ୍ରୀମନ୍ତ ସହର କରିବା ଲାଗି ବିଜେପି କଥା ଦେଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ସାଙ୍ଗେ ମିଟିଂ ପ୍ରେସ୍ ମିଟ୍ କରି ଏଇଟା କହିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଜନ ଆଶୀର୍ବାଦ କାରଣରୁ ବିଜେପି ସରକାର ହୋଇଛେ। ସରକାର ଗଠନର କମ୍ ସମୟ ଭିତରେ ବିଜେପି ତରଫୁ ଦିଆଯାଇଥିବାର କଥା ପାଳନ କରବାର ନିଷ୍ପତ୍ତି ହୋଇଛେ। ସମ୍ବଲପୁରକେ ଆଗକେ ନେବା ଲାଗି ଭିଲ୍ ଦଳ ଗୁରୁତ୍ୱ ଦେଉଛେ। ସମ୍ବଲପୁରରେ ସାମଗ୍ରିକ ବିକାଶକେ ଗୁରୁତ୍ୱ ଦିଆଯିବା ସାଙ୍ଗେ ସବୁ ରକମର ଶିକ୍ଷାନୁଷ୍ଠାନ ସହଯୋଗ ନେ ଜ୍ଞାନ ଆଧାରିତ ଅର୍ଥନୀତିକେ ବଢ଼ାଯିବା ବୋଲିକିରି କହିଛନ୍ କେନ୍ଦ୍ରମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଏ ଭିତରେ ଗଢ଼ା ହେଇଛି। କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏନ୍ଡିଏର ସରକାର ହେଇଛି। ଯେଉଁ କଥା ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ସ୍ୱୟଂ ନିବେଦନ କରିଥିଲେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଥରେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ଦିଆଯାଉ, ମୁଁ ମୋ ଦଳ ତରଫରୁ ମୋ ନେତୃତ୍ୱ ତରଫରୁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏକ ବହୁମତର ସରକାର ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଲେ, ତେଣୁ ଆଦିବାସୀ ଯୁବ ନେତୃତ୍ୱଙ୍କ ଉପରେ ଦଳ ଭରସା କରିଛି। ଜଣେ ଅନୁଭବୀ ବିଧାୟକ ଶ୍ରୀ ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛି। ତାଙ୍କ ସାଙ୍ଗରେ ଅନୁଭବ ଆଉ ନୂତନତ୍ୱ, ସାମାଜିକ ସନ୍ତୁଳନକୁ ଧ୍ୟାନ ରଖିକି ଦଳ ଗୋଟିଏ ମନ୍ତ୍ରିମଣ୍ଡଳ ବି ଗଠନ କରିଛି। ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ପରବର୍ତ୍ତୀ ସମୟରେ ହେବ। 16 ଜଣ ମୋଟ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି 16 ଜଣ ବନ୍ଧୁ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇବା ଆରମ୍ଭ କରିଛନ୍ତି। ବିଭାଗ ଏ ଭିତରେ ବଣ୍ଟନ ହେଇଛି ଆଉ ସରକାର ପ୍ରଥମ ଦିନ ଶପଥ ନେବା ପରେ ପରେ 4ଟି ବଡ଼ ନିଷ୍ପତ୍ତି ବି ନେଇଛି। ନିର୍ବାଚନ ବେଳେ ଆମେ ଲୋକଙ୍କ ଆଗରେ କଥା ଦେଇଥିଲୁ ଯେ ଚାରି ଦୁଆର ଖୋଲାଯିବ, ଚାରି ଦୁଆର ଏ ଭିତରେ ଖୋଲାଯାଇଛି। ମହାପ୍ରଭୁଙ୍କର ବ୍ୟବସ୍ଥା ପାଇଁ, ମନ୍ଦିରର ବ୍ୟବସ୍ଥା ପାଇଁ ଗୋଟିଏ କର୍ପସ ଫଣ୍ଡ ଗଠନ କରାଯାଇଛି। କୃଷ୍ଣଚୂଡ଼ା ଲାଲ ରଙ୍ଗ ଥି ସଜେ ହେଇଛେ ପ୍ରକୃତି, ଖରାର ତାତି ସାଙ୍ଗେ ସୂର୍ଯ୍ୟଙ୍କର କିରଣ ଥି ଛଟକୁଛେ କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାର ରଙ୍ଗ ନେ ରଙ୍ଗୀନ ହେଇଛେ ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ରାସ୍ତାଘାଟ ଏନ୍ଏଚ୍, ଯେନ୍ଟାକି କବି ଆର୍ ପ୍ରକୃତି ପ୍ରେମୀକେ ମତୁଆଲା କରିଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।